ମୁଁ ରାଖି ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖୁଥିବେ ସକାଳୁ କାମ ସରିଲାନି, ଆଉ ମାମା ଏବେ ଗାଧୋଇକି ଆସିଲା, ତାକୁ ସବୁ ଡ୍ରେସ୍ ପତ୍ର ପିନ୍ଧେଇ ଦେବି, ତାକୁ ଟିକେ ଖୁଆଇ ନେବି, ତାପରେ ମୁଁ ଗାଧୋଇ ଯିବି। ଅଲରେଡ଼ି 11ଟା ବାଜିଲାନି, ତ 11ଟା ବାଜିଲାନି, ଟାଇମ୍ ବହୁତ ହେଇଗଲାନି। ମାମାକୁ ଟିକେ ପୋଛା ଧୁଆ ପୋଛା ଟିକେ କରିନେବା, ମୋ ଦେହ ବି ଟିକେ ଭଲ ନାହିଁ। ପରଦିନ ଟିକେ ମାନେ ପରଦିନ ରାତିରୁ ମୋତେ ପୁରା ଆସିଲା ବେଳକୁ ଶିଢ଼ିରେ ମୋତେ ଧଇଁ ସଇଁ ଲାଗୁଛି, କ'ଣ କରିବି କହନ୍ତୁ। ପୁରା ଦେହର ଜମାରୁ ଭଲ ନାହିଁ, ଖାଲି ମାନେ ଏଇଠି ଚାଲିଛି ଜସ୍ରେ। ପରଦିନ ପାଖରୁ ଦେହ ଟିକେ ଟିକେ ଖରାପ ଆରମ୍ଭ ହେଲା, କାଲି ଟିକେ ଭଲ ଲାଗୁଥିଲା, ଆଜି ଟିକେ ବହୁତ ୱିକ୍ ଲାଗୁଛି। ଆଉ କ'ଣ କରିବି, କାମ ତ କରିବା ପାଇଁ ପଡ଼ିବ, ମାମାକୁ ତ ଧରିବା ପାଇଁ ପଡ଼ିବ। ଆଉ ଏଇଠି ମୋ ମାମା ଗାଧୋଇକି ଆସିଲାନି, କାନ୍ଦିଲାନି, ମୁଁ ତାକୁ ଟିକେ ମୋତେ ଦେଖୁଛନ୍ତି କେମିତି ଧଇଁ ସଇଁ ଲାଗୁଛି, କାହିଁକି କେହି ଜାଣି ମୋତେ ବୁଝିପାରୁନି, ମାନେ ଥକା ଥକା ଲାଗୁଛି, ଧଇଁ ସଇଁ ଲାଗୁଛି। ମୋ ମାମାକୁ ଡ୍ରେସ୍ ପତ୍ର ପିନ୍ଧେଇ ସାରି ତାପରେ କଥା ହେବା। ଦେହଟା ଆଜି ମୋର ଆଦୌ ଜମାରୁ ଭଲ ଲାଗୁନାହିଁ, ମାନେ କ'ଣ ହେଉଛି କେହି ଜାଣି, ଖାଲି ନିଦନ୍ଦିତ ଲାଗୁଛି, ଲେଜି ଲେଜି ଲାଗୁଛି। ଆଉ ବେଡ଼୍ର ଅବସ୍ଥା ତ କହିଲେ ନ ସରି, ମାମା ମୁଁ ଝାଡ଼ୁ ଝୁଡ଼ା ଲଗେଇ ଦେଇଥିଲି, ପୁଣି ଆସିଲା ବେଳକୁ ମାମା ବେଡ଼୍ ଅବସ୍ଥା, ଘର ତଳ ଅବସ୍ଥା ପୁରା ଖତରନାକ କରିଦେଇଛି, ମାନେ ଖରାପ କରିଦେଇଛି। ଆଉ ସକାଳୁ ଉଠିକି ପୁଣି କାଲି ଗୁରୁବାର ଅଛି, ଘର ପୋଛା ଧୁଆ ଟିକେ କଲି, ସମସ୍ତଙ୍କୁ ବ୍ରେକଫାଷ୍ଟ ବନେଇକି ଦେଲି, ରୁଟି ଆଜି ନର୍ମାଲ ରୁଟି ହେଲା, ଆଉ ସବୁ ପାଣି ଫାଣି ଟିକେ ପୁରେଇ ଦେଲି ମାନେ ଇଏରେ, ତାପରେ ବ୍ରଶ କରିକି ମୁଁ ଆଗେ ଖାଇନେଲି, କାହିଁକିନା ମୋତେ ସମସ୍ତେ କହୁଛନ୍ତି ତୁ ଲେଟ୍ କରିକି ଖାଉଛୁ ତ ସେଥିପାଇଁ ତୋ ଦେହ ଖରାପ ହେଉଛି, ତ ସେଥିପାଇଁ ମୁଁ ଆଜି ଜଲ୍ଦି ବ୍ରଶ କରିଦେଲି। ଆଉ ସକାଳୁ ମାଣ୍ଡିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଣି ପିଇଲି, କ'ଣ ପେଟ ଥଣ୍ଡା ହୁଏ ନା କ'ଣ, ତ ମୋତେ ଯେ ଦେହ ଖରାପ ହେଇଛି, ପେଟ ବହୁତ ଗରମ ହେଇଛି ସମସ୍ତେ କହୁଛନ୍ତି, ତ ସେଥିପାଇଁ ମୁଁ ମାଣ୍ଡିଆକୁ ଟିକେ ପାଣି କରିକି ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥିରେ ମିଶି ଟିକେ ପକାଇକି ତାକୁ ଟିକେ ପିଇଲି, ତାପରେ ବ୍ରଶ କରିକି ଟିକେ ଖାଇଲି। ଖାଇକି ଏବେ ମାମାକୁ ଗଧେଇଲି, କାହିଁକିନା ଛୁଆକୁ ତ କାମ କରିବା ପାଇଁ ପଡ଼ିବ, ମୁଁ ନିଜେ ବି ଗାଧେଇନି, ମୋତେ ଇଚ୍ଛା ହିଁ ହେଉନାହିଁ କିଛି କରିବା ପାଇଁ, ମାନେ ଗୋଟେ ଯେମିତି ଠେଲିକି କରାଯାଏ ସେମିତି ହେଇଛି ମଧ୍ୟ ଆଜି, ମାନେ ମନକୁ ଖାଲି ଆକ୍ଟିଭ୍ କରିକି ଖାଲି ଚାଲିବା କଥା, ଆଉ କ'ଣ ହେଉଛି କେଜାଣି, ପୁରା ପାଟି ଶୁଖି ଶୁଖି ଯାଉଛି, ମାନେ ଏଇ ଡ୍ରାଇ କ୍ଲାଇମେକ୍ସ ପାଇଁ କି କ'ଣ କେଜାଣି, ପୁରା ଉଠୁ ଉଠୁ ଏମିତି ସବୁବେଳେ ଶୁଖି ଯାଉଛି, ମାନେ ୱିକ୍ ୱିକ୍ ଲାଗୁଛି, ଯେମିତି ଶୁଷ୍କ ଶୁଷ୍କ ଲାଗେ, ମାନେ ପାଣି ନ ପିଇଲି ଯେମିତି ଲାଗେ ସେମିତି ଲାଗୁଛି, ମୁଁ ତ ପୁରା ପାଣି ପିଉଛି, କ'ଣ ହେଉଛି ମୋ ଦେହ ମୁଁ ବୁଝିପାରୁନି। ଆଉ ଆଜି ଯେମିତି ରୋଷେଇ ହେବ, ଶାଶୁମା କାଟୁଛନ୍ତି, ମୁଁ ଟିକେ ଗାଧେଇକି ଯିବି, ତାପରେ ରୋଷେଇ କରିବି, କାହିଁକିନା ବହୁତ ଲେଟ୍ ହେଲାନି ଆଜି। ଆଉ ମାମା ପୁଣି ଶୁଉନାହିଁ, ଏଇଟା ଗୋଟେ ମୋର ଟେନସନ୍, ରୋଷେଇ ସାରିଲା ବେଳକୁ ସେ ଉଠି ପଡ଼ୁଛି, ତାପରେ ମୁଁ ବି ଟିକେ ଶୋଇପାରୁନି, କ'ଣ ହେଉଛି ମୋତେ ବହୁତ, ମୋ ମୁଣ୍ଡ ଏତେ ଜୋର ପେନ୍ ହେଉଛି, ଦେହ ୱିକ୍ ୱିକ୍ ଲାଗୁଛି, କ'ଣ କରିବି, ଚାଲନ୍ତୁ ସବୁ କାମ ସାରିଦେବା, ଝିଅଟାକୁ ଟିକେ ପିନ୍ଧାବନ୍ଧି କରିକି ଟିକେ ଖୁଆଇ ନେବା, ତାପରେ ତାକୁ ଦେଖିବା, ଟ୍ରାଏ ମାରିବା ଚେଷ୍ଟା କରିବି ଶୋଇବା ପାଇଁ, ଯଦି ନ ଶୋଇବ ଶାଶୁମାକୁ ଟିକେ ଧରିବା ପାଇଁ କହିବି, ତାପରେ ମୁଁ ଗାଧୋଇ ପଳାଇଯିବି, ବହୁତ ଲେଟ୍ ହେଲାନି। ଲୁଗା ପୁଣି ମାମା କାଲି ମାନେ ଏତେ ଲୁଗା ବାହାର କରିଦେଇଛି ଯେ ମାନେ ଯେଉଁଦିନ କାମ ନଥାଏ କାମ ନଥାଏ, ଯେଉଁଦିନ କାମ ଥିବ ପୁରା ସବୁଆଡ଼ୁ ପେଣ୍ଡିଙ୍ଗ ହେଇକି ଥାଏ। ଆଉ ଯେଉଁଦିନ ଦେହ ଖରାପ ହୁଏ, ସବୁ ସ୍ତ୍ରୀ ଲୋକମାନେ ଏଇଟା ମୋତେ କହିବେ, ଯେଉଁ ସ୍ତ୍ରୀମାନେ ଯେଉଁଦିନ ତୁମକୁ ଦେହ ଖରାପ ଥିବ କି ନାହିଁ, ସେଇଦିନ ହିଁ ଅଧିକା କାମ ଆସିଯାଏ, କେଉଁଠୁ କେହି ଜାଣି ଆସେ କେହି ଜାଣି, କିନ୍ତୁ ସେଇଦିନ ହିଁ ଆପଣଙ୍କୁ ସବୁ ରୋଗ ଦିଶିବ, ଆଉ ସବୁ ମାନେ ଦିଶିବ କ'ଣ, ଆସିବ ତ କାମ ଗୁଡ଼ା ଖାଲି ଏଇଟା ପରେ ସେଇଟା ସେଇଟା ପରେ ସେଇଟା, ମାନେ ରେଷ୍ଟ ଟିକେ ନେବୁ ଭାବିବୁ ସେ ହେଇପାରିବନି, ତ ଆଜି ସେମିତି ମୋର ଅଛି, କାଲିକି ଗୁରୁବାର, ଆଜି ଘର ସଫା ତ କରିବା ପାଇଁ ପଡ଼ିବ, ସେଇଟା କରିନି, ତ ମୁଁ ଗାଧୋଇ ପାଧୋଇ ଆସିଗଲି, ମାମା ଶୋଇପଡ଼ିଲା, କିଛି ଖାଇଲାନି ଆଉ ଶୋଇପଡ଼ିଲା, ଆଉ ମୁଁ ବି ଗାଧୋଇକି ପଳାଇନି, ଲୁଗା କଚା ସରିଲା, ସେଠି ଶୋଇଛି ମାମା, ଶୋଇଛି, ମୁଁ ତରକାରୀ ଅଲରେଡ଼ି ବସେଇ ସାରିଲିନି, କାହିଁକି ବହୁତ ଲେଟ୍ ହେଲାନି, ଭାତ ତରକାରୀ ବସେଇ ସାରିଲିନି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଲାନି ଦେଖିବା। କାଟିଛନ୍ତି ଲୁଗା, ପୂଜା ସରି, ଭାତ ବସିଗଲାନି ନାହିଁ, ତାଙ୍କର ପୂଜା ପୁଛି ଚାଲିଛି, ଲୁଗା କଚା ସରିଲା ପୁଣି ପୂଜା ପୁଛି ଚାଲିଛି। ଆମ ଏକ୍ୱାଗାର୍ଡ଼ଟାକୁ ବାନ୍ଧିକି ରଖି ଦିଆଯିବ, କାହିଁକି ଏଇ ଏକ୍ୱାଗାର୍ଡ଼ରୁ ହିଁ କେହି ପାଣି ପିଉନାହିଁ, ସବୁ ଏଇ ଜିନିଷଟାରୁ ସବୁ ପାଣି ପିଉଛନ୍ତି, ଏକ୍ୱାଗାର୍ଡ଼ଟା ଖାଲି ଅଛି କେହି ପିଉନାହିଁ, ତାକୁ ବାନ୍ଧିକି ରଖି ଦିଆହବ, ଯେତେବେଳେ ମାନେ ୟୁଜ୍ ହବ ଯେ ଖାଲି ଏଇଟାକୁ ଖାଲି ତାର ପାଇପ୍ଟାକୁ ଖାଲି ଫଙ୍କା ରଖାହବ, ଆଉ ସବୁକୁ ଢାଙ୍କୁଣି ଦେଖାହବ, କାହିଁକି ବହୁତ ତେଲ ଉଡ଼ିକି ସେଟା ପୁରା ଇଏ ହେଇଯାଉଛି, ତା ହ୍ୱାଇଟ୍ ରଙ୍ଗ ତା ହ୍ୱାଇଟ୍ ନା,
मामू पूछी की ताको ये करके रख जानते तार यार उडे कवर ते आउ छी आउ छी हां मु जाने नी गई मोर पोसा नी जाने रे रे ऑनलाइन रो यार माने एक्वागार्ड आउ छी किन एक्वागार्ड रो दि तीनटा डिजाइन अछि ना छोड़ी गनानी हो रे भी से लो कवरटा छिला बोली कि वाशिंग मशीन ता केते सुंदर छिला से कवरटा ये एला बोली वाशिंग मशीन ता ये एला थोड़ा दिन से पूरा बड़ो वस्तु बिटा ना आरो उडे कवरटे ऑनलाइन ऑर्डर दे दवा हाँ एबे इटा दे दियो परे जेता बले कवर आइने दिया हबो तार चेन वाला अछि चेन लगाई देने ढांकुनी दे देले हबो हाँ फ्रीज आ वाशिंग मशीन दीटा कवर ऑर्डर दे दवा बनैबा बंधाकोबी तरकारी से गोटे कड़ई बस नहीं बंधाकोबी की काटिक रखी खटा छुंकी नहीं पियाज टमाटो अदा रसुण पेस्ट तो ये कड़ईर तेल पकईदे तो तेल गरम आसान मुझे पियाज पकईनि पियाज को गोल्डन ब्राउन हवा पर्यटन भाजी नवा तो देखते आम पियाज हो आसानी किसी अदा रसुण पेस्ट पकईदे भल कषि नवा सही पक हाफ टी स्पून हलदी गुंड हाफ टी स्पून लंका गुंड आपको जी राग पसंद आपत लंका नहीं पारे एम कषि ने पकईदे दीटा टमाटो आगे पकेबा बंधाकोबी बंधाकोबी पकईनेली से मो बैगण आलू दे चाहिए ये ग्रीन मटर यूज करें गाजर दे पारे तो यदि भी थी बुट डाली भी देपारे मुझे एगुड़ा किसी देना ऑलरेडी मोर बहुत बंधाकोबी हो गलानी नाड़ी ने एबरे स्वाद अनुजाई लुण पकईने देखते मुझे नाड़ी ने ढाकुणी लगेदेवि लो फ्लेम पंदर कोड़े मिनिट बसईबी कहीं बंधाकोबी भल भाव न सीझिले तार टेस्ट भल आसबनि बसईदेवि पंदर रु कोड़े मिनिट एमती बंधाकोबी एत पा मरने तो मुझे इलायची किसी पकईदेवि कहीं किसी गरम मसला यूज कर खाली एमती इलायची को पकईली दीटा इलायची के गुंड कर नहीं थी ऐसे पकईदेली आनी या ढाकुणी देदेव कहीं पा बहुत अच्छे पा सुखापी छाड़देव ढाकुणी लगे ना तो ढाकुन लगेद पा सुखा जाए तार सीझुची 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 कौन ये बोले पथर भाया सीझुची कौन लगे जाए ता भर सब शुजे बंधाकोबी के बंधाकोबी टा बहुत टेनसन आम घर बंधाकोबी टे भल भाव पूरा सीझा दरकार आखिर कि बासना कितना बढ़िया दूसरी मटन जो कषिला बेल बासना पूरा सेमती बासना चल सीझु आउ कौन कर बस भी पा सुख फाइनाली पा ए सुखला फाइनाली बंधाकोबी की घाटी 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 तार अवस्था ये ये पकईद धनिया पत्र आउ बाहर कर आसली हेयर कटिंग कर मोर नुहे सारंध्या आसलानी आ दिन जगह मुझ खाई पूरा मामा को लेकिन बुलूँ एत पर्यन मानते बुलाऊली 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 से भितर को आसू ना खाली बाहर बुलूला आबे आसली ताको टिके खुएबी बिस्किट आट बुले रखी खुएबी ए देह मत जमार भल लगुन बहुत वीक लगुच खाली गोटे एक्टिव मन को एक्टिव करके खाली करवा कथा टीवी चलती मानते मो ब्लॉग देखुं सब मामा ये पापा पाखे पापा एक्सरसाइज करेड़ा ही देखुचे ब्रश ताप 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 लगे से कमी मामा तू खाइबु ना खाइबुनि तू खाइबु कि खाइबुनि तू खाइबु आ खाइबु आ तुम खाइबनी ना बाबा रे से डाकुच देखत हाँ हाँ सुन आस सिंगी आर भाई फिंगा
ଆରମ୍ଭ ହେଲା ପୁଣି ଛୁଆଟା ଭାଇ ମୁଣ୍ଡ ଖରାପ ହେଇଗଲାନି ଜାଣନ୍ତୁ ଏ ହାଇ କରିଦିଅ ଟିକେ ତା ପାପାକୁ ଡାକୁଛି ଆଇ ଆଇ ପାପା ଆଇ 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 ଏମିତି କରୁଛି ଦେଖ ବନ୍ଧୁ ବ୍ଲାଙ୍କେଟ୍ ସବୁ ଏମିତି ବେଡ଼ସିଟ୍ ଫେଡ଼ସିଟ୍ ସବୁକୁ ଗୁଟେଇ ଗୁଟାଇ କିଏ କରୁଛି ଏ ମାମା ଶୁଣିଲୁ ଖାଇବୁଆ ଏ ଲୋ ଖାଇବୁଆ ଏ ବାପା ଏଇ ସେ ଡାକୁଛି ତା ପାପାକୁ ଶୋଇବ ପାଖରେ ଶୋଇବା ପରେ ଆଗେ ଖାଇନିଅ ଓ ବାବାରେ ନିଦ ତାଙ୍କୁ ଦେଖନ୍ତୁ କେମିତି ତାର ନଖରାମି ସବୁ ଏମିତି ସେ ସବୁବେଳେ ତାର ଚାଲିଥାଏ ଆଉ ଏ ଆସିଲ ଟିକେ ମାମା ଏ ମାମା ଏ ମାମା ସେ କଣ କହୁଛି ଶୁଣନ୍ତୁ ମୁଣ୍ଡ ଖରାପ ହେଇଛି ତା ପାଖରେ ରହିବେ ଏ ଶୁଣିଲି ତ ଏ ମାମା ଏ ମାମା ଏ ତମେ ଶୋଇବ ନା ଖାଇବନି ଖାଇବନି ଖାଇବ କି ନାହିଁ ଖାଇବନି ମୁଁ ଟାଣିକି ଆଣି ତାକୁ ଖୁଏଇବି ତାପରେ ଯାଇ କଥା ମୁଁ ତାକୁ ଟାଣି ହିଚାଡ଼ିକି ଆଣିବି ଏଇ ମୁଁ ଉଠିକି ପଳାଇନି ସେ ଉଠିଲା ମୁଁ ଗଲା ବେଳକୁ ସେ ଶୋଇ ପଡ଼ୁଛି ଆଲୋ ମା ଖାଇବା ଆ ଆ ମୁଁ ତାକୁ ଖୁଏଇ ନେଇସାରି ପୁଣି ଆପଣମାନଙ୍କ ସାଥିରେ କଥା ହେବି ତ ଟାଇମ୍ ହେଇଗଲାନି 12:30 ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି ଆଉ ଶୋଇଯିବା କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା ଆଉ ମାମା ବି ଶୋଇ ନାହିଁ ମାମାକୁ ଶୋଇବା ମୁଁ ବି ଶୋଇବି ଆଉ ରହୁଛି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ରହୁଛି ବାଏ ଜୟ ଜଗନ୍ନାଥ